ଜୀବନଟା ଆମର କଣ୍ଟା ଭରା ରାସ୍ତା, କିନ୍ତୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବା ହେଉଛି ଅସଲି ପରିଚୟ। ଅନ୍ୟ କେହି ବନେଇଥିବା ରାସ୍ତାରେ ତ ସମସ୍ତେ ଚାଲନ୍ତି, କିନ୍ତୁ ନିଜେ ବନେଇଥିବା ରାସ୍ତାରେ ଚାଲିବାଟା ଅସଲ ମଣିଷପଣିଆ। ଆଉ ଆଜି ଆମେ ଏମିତି କାହାଣୀ କହିବାକୁ ଯାଉଛୁ ଯାହାର ମାଝି ଦ ମାଉଣ୍ଟେନ୍ ମ୍ୟାନ୍ ଫିଲ୍ମ ସହିତ ସମାନତା ରହିଛି। କାହିଁକିନା ମାଝି ଫିଲ୍ମର ହିରୋ ଦଶରଥ ମାଝି ନିଜ ସ୍ତ୍ରୀ ପାଇଁ ଏମିତି କାମ କରିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ସେ କହିଥିବା କିଛି କଥା, ଭଗବାନ କେ ଭରସେ ବୈଠ ମତ କା ପତା ଭଗବାନ ହମାରେ ଭରସେ ବୈଠେ ହୋଙ୍ଗେ, ଜବ ତକ୍ ମାନେଙ୍ଗେ ନାହିଁ ତବ ତକ୍ ଛୋଡ଼େଙ୍ଗେ ନାହିଁ। ମାଝି ତାଙ୍କ ସ୍ତ୍ରୀଙ୍କ ପ୍ରତି ଭଲ ପାଇବା ଏମିତି ଥିଲା ଯେ ଦୀର୍ଘ 22 ବର୍ଷରେ ପାହାଡ଼ ଭାଙ୍ଗି ବନାଇଦେଲେ ରାସ୍ତା। ଆଉ ସେମିତି କିଛି କାହାଣୀ ଦେଖିବାକୁ ମିଳିଛି ଓଡ଼ିଶାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରତନପୁର ଗାଁ, ନଳକୂପ ନଥିବାରୁ ଗାଁ ଲୋକମାନେ ମାଇଲି ମାଇଲି ବାଟ ଚାଲି ଚାଲି ଚୁଆ ପୋଖରୀରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି। ଆଉ ସେହି ଦୂଷିତ ପାଣି ପିଇବା ଦ୍ୱାରା ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଗାଁର ଏକାଦଶୀ ଅଦାବର ଓ ତାଙ୍କ ସ୍ତ୍ରୀ କାଞ୍ଚନ ଅଦାବର ବୃତ୍ତିରେ ଏହି ଦମ୍ପତି ଦୁଇଜଣ ନାଟ୍ୟଗୁରୁ। ଆମର ତ କୁବୁଡ଼ି ଉପରେ ଘର, ପାଣି କାଞ୍ଜି ଲାଗି ବହୁତ ଦହଗନ୍ଧ ହେଲୁ। ଅଧା କିଲୋମିଟର ଗଲେ ଯାଇକିରି ଆମେ ପାଣି ଆଣିଲେ ଯାଇକି ଖାଇମୁ, ଦୁହି ପ୍ରାଣୀ ବସିକି ଚିନ୍ତା କଲୁ ନାଇଁ ଇଧେ ତ କିଆଡ଼େ ନାଇଁ ଯାଇପାରବାକେ, ଘରେ ବସି ରହିଲା ସୁଖ ଲାଗୁନାହିଁ, ନାଇଁ କୂଅଟେ ଆରମ୍ଭ କରୁ ବୋଲି ହେଲା ଦୁହି ପ୍ରାଣୀ ଆରମ୍ଭ କରିଦେଲୁ। କୁଡ଼ି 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 ନେଇଛୁ, ପାଉଚ କରିଦେଇଛେ, ମୁଇଁ କୁଡ଼ିବି ଯୁଗରେଇବି, ମୋର ମାଇକିନା ମୁଣ୍ଡେକି ମୁଣ୍ଡେ ବୁହାଇ ଦେବି ବୋଲେ ସେ ପାହୁଚ ବାଟେ କିନ୍ଦ୍ରି କିନ୍ଦ୍ରି ଯାଇକି ଭଟାରେ ଫିକି ଦେବା। ଏମିତି କରି କରି ଆଜ୍ଞା ତଥାପି ହାରାହାରି ଆମକୁ ଦେଢ଼ ମାସ ଲାଗ୍ଲାନି ଏଇ କୂଅଟା କୁର୍ବାର। ହଁ ଆଜ୍ଞା, ଆମେ ତ ପାଣି ଲାଗି ଅସୁବିଧା ହେଲୁ, ଆର୍ ଏ ରୋଗ ଲାଗି ଆମେ କାହିଁ ଯାଇ ନାଇଁ ପାରୁ, ଆମେ ତ କଲେ ଯାଇକି ଖାଉଥିଲୁ, ଆର୍ ସେଥିଲାଗି ପାଣି ଟିକେ ଅସୁବିଧା ହେଲୁ। କଷିକି ଧୂର ପାଣି ନେଇଯିବା ଲାଗି ହେଲା, ଆମେ ଦୁଇ ପୁରାଣୀ ବସିକି ବିଚାର କରୁ, ଆମର ଯାହା ହେଲେ ବାର ଟିକେ ଅଛେ, ଆର୍ ଏଇଖିନ ତ କାହିଁ ନାଇଁ ଯାଇ ହୁଏ, ଆମେ କୂଅ ଟିକେ ଖୋଲୁ ହେଲେ ପାଣି ହେଲେ କି ଆମେ କେନ ବାରି ବସା କରିକି ବିକି ଭାଙ୍ଗିକି ଖାଇମା ବୋଲିକି ଏଇଟା କୂଅ ଟିକେ କରିଛୁ ଆଜ୍ଞା। ଦମ୍ପତି ଦୁଇଜଣ ବିଭିନ୍ନ ଗାଁ ଗାଁ ଯାଇ ପୌରାଣିକ ହେଉ ବା କାଳ୍ପନିକ ନାଟ୍ୟ ଶିଖାଇ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ପୋଷନ୍ତି। ହେଲେ ମହାମାରୀ କରୋନା ମୁକାବିଲା ପାଇଁ ସାରା ଦେଶ 2 ମାସରୁ ଅଧିକ ହେବ ଲକଡାଉନ ରହିଛି, ଯାହାଦ୍ୱାରା ହାତ ବାନ୍ଧି ବସିଛନ୍ତି ନାଟ୍ୟକାର। ସେପଟେ ଗାଁରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ 1 କିଲୋମିଟର ଦୂରକୁ ଯାଇ ପାଣି ଆଣିବାକୁ ପଡ଼ୁଥିଲା। ଏକାଦଶୀ ଅଦାବର ନିଜ ସ୍ତ୍ରୀ ଓ ଗ୍ରାମବାସୀଙ୍କ ଦୁଃଖ ସହିପାରିନଥିଲେ। କୁହନ୍ତି ନା, ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଆରମ୍ଭ ହେଲା ଜଳ ପାଇଁ ସଂଘର୍ଷ, କହିବାକୁ ଗଲେ ପଥରରୁ ବାହାରିଲା ପାଣି। ଏହାରି ଭିତରେ ଏକାଦଶୀ ଅଦାବର ନିଜ ବାଡ଼ିରେ କୂଅଟିଏ ଖୋଳିବାକୁ ଇଚ୍ଛା କରିଥିଲେ, ହେଲେ ଏଠି ଅର୍ଥ ସାଜିଲା ବାଧକ, ଫଳରେ କୂଅଟିଏ ଖୋଳିବା ଅସମ୍ଭବ ହୋଇପଡ଼ିଥିଲା। ଏତେ ସବୁ ପରେ ବି ହାର ମାନିନଥିଲେ ଏକାଦଶୀ ଅଦାବର। 1.5 ମାସ ଭିତରେ 20 ଫୁଟ ଗଭୀର କୂଅ ଖୋଳି ପାଣି ବାହାର କରିଲେ ଦମ୍ପତି। କୌଣସି ମେସିନ୍ କି କାହାର ସାହାଯ୍ୟ ନେଇନଥିଲେ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ନିଜ ହାତରେ ଖୋଳିଛନ୍ତି ଟାଙ୍ଗରା ପଥର ବଣିରେ ଗଭୀର କୂଅ। ଯାହା ହଉ, ଏଇ ଏଇ ଲକଡାଉନ ସମୟରେ ଏମାନେ ପଥରକୁ ଫଟେଇ ପାଣି ବାହାର କରିପାରିଛନ୍ତି, ତେଣୁ ଏହା ଅନ୍ୟ ଶ୍ରମିକମାନଙ୍କ ପାଇଁ ଏକ ଉଦାହରଣ ସଦୃଶ। ଯେଉଁ ଆମର ଲକଡାଉନ ସମୟରେ କୌଣସି କାମଧନ୍ଦା ସେ ନ ପାଇ ସେ କ'ଣ କଲେ, ଗୋଟେ ଚିନ୍ତା କଲେ ଯେ ତାଙ୍କର ଆବଶ୍ୟକତା ରହିଥିଲା ଗୋଟେ କୂଅ, କିନ୍ତୁ ପଇସା ଅଭାବରୁ ସେ ଅତୀତରେ କରିପାରୁନଥିଲେ। ଏହି ସମୟରେ ସେ ଯେହେତୁ ଅନ୍ୟ ଆଡ଼େ କାମ ନ ପାଇଲେ, ସେମାନେ ଚିନ୍ତା କଲେ ଯେ ଆମେ ଏଠି ଗୋଟେ କୂଅ ଖୋଳିବା ତାଙ୍କ ବାରିରେ। ଆଉ ସେ କୂଅ ସେ ଆରମ୍ଭ କରିଛନ୍ତି, ସେଥିରେ ବି ପଥର ବି ମଧ୍ୟ ପଡ଼ିଛି, ଆଉ ସେ ତାକୁ ବି ପରିଶ୍ରମରେ ଯିଏ କେବଳ ଦୁଇ ଦମ୍ପତି ସେ ମିଶି ସେ କୂଅଟାକୁ ଖୋଳି ଦେଇଛନ୍ତି 20 ଫୁଟର କୂଅ, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଦେଖ ପଥରରୁ ସେ ପାଣି ବାହାର କଲା ଭଳିଆ। ପାଖରେ ଟଙ୍କା ନଥିଲେ ବି ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କାମ ସମ୍ଭବ ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏକାଦଶୀ ଅଦାବର ଓ ତାଙ୍କ ସ୍ତ୍ରୀ କାଞ୍ଚନ ଅଦାବର। ବୌଦ୍ଧରୁ ଧୀରେନ କୁମାର, କୋଣାର୍କ ନ୍ୟୁଜ୍।